ଟା ଉଠିବ ଏବେ। ନମସ୍କାର କରିଦେ ଟିକେ, ନମସ୍କାର କରିଦେ। ମାହି ମାହି ନମସ୍କାର କରିଦେ। ସାଇକେଲ ବସିବୁ? ଆଚ୍ଛା, ମାହି ଏବେ ସାଇକେଲ ବସିବ। ତା ପାଇଁ ରେଡ଼ି ହେଉଛି ଗଦି, ଆମର ଦେଶୀ ଗଦି। ଦେଶୀ ଗଦି। ଏଠି ହାତ ପକା, ହାତ ଧର, ଧର ଧର ସେଇଠି। ହଁ, ଆଉ ଗୋଟେ ଗଦି ବସିବ। ତାପରେ କିଏ ବସିବ? କିଏ ବସିବ? କିଏ ବସିବ? ମାହି ବସିବ। ଆଚ୍ଛା, ହଉ। ବସିଗଲା। ଆଉ ଟିକେ ଆଗକୁ ଯିବ, ଆଉ ଟିକେ ଆଗକୁ। ହଁ, ଗାଡ଼ି ଚାଲିବ ଏବେ। ଗାଡ଼ି ଚାଲିବ। ଚାଲିଲା ଗାଡ଼ି, ଏବେ ଚାଲିଲା। ହର୍ନ ମାର, ହର୍ନ ମାର, ହର୍ନ ମାର, ହର୍ନ ମାର, ହର୍ନ ମାରିବ। ପିପି ପିପି। ସେଠି ବାଜିବନି, ସେଠି ବାଜିବନି, ସେଠି ବାଜିବନି। ଏଇ ପାଟିରେ ବଜିବ ନା। ପିପି ପିପି ପିପି। ଘାସ କାଟି ଯାଉଛି ନା ଗାଈ ପାଇଁ। ଗାଈ ଘାସ ଖାଇବ। ଘାସ ଖାଇଲେ ଗାଈ କ୍ଷୀର ଦବ। କ୍ଷୀର କିଏ ଖାଇବ? ଗାଈ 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 ପଙ୍କ ବାଛୁରୀ ଖାଇବ। ଗାଈ ଘାସ ଖାଇବ, କ୍ଷୀର ପଙ୍କ ବାଛୁରୀ ଖାଇବ। ଆଉ ବଳକା କ୍ଷୀର କିଏ ଖାଇବ? ମୁଁ ଖାଇବି। ତୁ ଖାଇବନି? ତୁ ଖାଇବୁନି? ଆଉ ତୁ ପିଇବୁନି? ଗାଈ କ୍ଷୀର ପିଇବୁନି? ଆସିଗଲା। ବାବା ଘାସ କାଟି ସାରିଲେଣି। ନେଇକି ଯିବା, ଘାସ ନେଇକି ଯିବା। ଗାଈ ଖାଇବ। ଗାଈ ଖାଇବ ଘାସ। ଗାଈ ଖାଇବ ନା? ଯିବା ଘରକୁ, ଯିବା ଘରକୁ ଯିବା। ଏଇଠି ବସିକି ଯିବୁ ତୁ? ସାଇକେଲ, ସାଇକେଲ ନା ଗାଡ଼ି? ବସିବା, ଘାସ ବି ନବା। ଗାଈ ଖାଇବ। ଯିବା। ଯିବା ଏଥର। ବାବା ଯାଉଛନ୍ତି ଆଗର। ବାବାକୁ ଟିକେ ଡାକୁନ। ବାବା, ଆସ୍ତେ ଚଲା, ଆସ୍ତେ ଚଲାଉ ଟିକେ। ଆସ୍ତେ ଚଲା। चलो घास ଟିକେ ପକେଇବା ଗାଈ ପାଖରେ। ମାହି ଘାସ ପକେଇବା ନା? ନା ନା, ଆସ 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 ଆସ। ଗାଈକି ଦବା ଘାସ। ଆସ ଆସ, ଗାଈକି ଘାସ ଦବା। ଭିତରେ ମୁଁ ଦଉଛି, ମୁଁ ଦଉଛି। ଆସ ମୋ ପଛରେ ଆସ।
ଆସ ମୁଁ ଧରିଛି କାଖ ବାବା ଡାକୁଛନ୍ତି ପୁରା ଶୁଣ ଆଜ୍ଞା ଶୁଣ ଜେଜେ କ'ଣ କରୁଛନ୍ତି ପୁରା ପଚାର ତ ଜେଜେ କ'ଣ କରୁଛ ପଚାର ପଚାରିବନି ଜେଜେ ସାଇକେଲ ସଜ କରୁଛନ୍ତି ଚେନ୍ ଖସି ହେଉଛି ନା କ'ଣ ବାପା କରିବା नमस्कार जय जनता जनार्दन तो आपण मानक रिक्वेस्ट करुच्छे कि आम छुटिया चैनल टी सपोर्ट करंतु लाइक सब्सक्राइब शेयर कमेंट सब करंतु आमको भल पांतु आ वीडियो टी भल लगुले शेयर करंतु बस आज पे ये जय जगन्नाथ डिजाइन करवा डिजाइन करवा